ଯେତେବେଳେ ଆପଣଙ୍କ ମୁଣ୍ଡରେ ବହୁତ ସାରା ଉକୁଣି ଥିବ, ଏ ଉକୁଣିକୁ ଆପଣ ମାରିବେ କେମିତି? ଚାଲନ୍ତୁ ଜାଣିବା। ଆପଣ ଏ ଉକୁଣି ମାରିବା ପାଇଁ ହେଲେ ଦୁଇଟା ଆପଣ ନେବେ ହେଉଛି ଗାର୍ଲିକ୍ ବା ଆପଣ ରସୁଣ, ଦୁଇଟା ରସୁଣ ସହିତ ଅଳ୍ପ ପାଣି ମିଶାଇ ଆପଣ ତାକୁ ଫୁଟିବେ। ସେ ପାଣି ଥଣ୍ଡା ହେଲା ପରେ ଆପଣ ମୁଣ୍ଡରେ ଲଗାଇବେ। 10 ମିନିଟ୍ ରଖିଲା ପରେ ଯେକୌଣସି ଶ୍ୟାମ୍ପୁରେ ଆପଣ ମୁଣ୍ଡକୁ ଭଲସେ ଧୋଇ ଦେଇ ଟିକେ ପାନିଆ ମାରି ସାରିଲା ପରେ ବା ଉକୁଣି ପାନିଆରେ ଭଲସେ ଖାଙ୍କି ଦେବେ। ସମସ୍ତ ଉକୁଣି ତଳେ ପଡ଼ିଯିବ। ଏହାର ପଛର ଲଜିକ୍ ହେଲା ଯେ ଗାର୍ଲିକ୍ ୱାଟରରେ ସଲଫର ରହୁଛି, ଯାହାଦ୍ୱାରା ଉକୁଣି ଯାକ ନିଶ୍ୱାସ ବା ବ୍ରିଦିଙ୍ଗସ୍ ବନ୍ଦ ହୋଇଯାଏ, ଯାହାଫଳରେ ସେମାନେ ସବୁ ଆପଣଙ୍କର ମୁଣ୍ଡରୁ ଖସି ପଡ଼ିବେ। ମନେ ରଖିବେ, ଆପଣ ଏ ପ୍ରୋସେସ୍ କରିଲା ବେଳେ ଆପଣଙ୍କର କୌଣସି ବି ହେୟାର ଲସ୍ ହେବ ନାହିଁ ବା ଆପଣଙ୍କ ମୁଣ୍ଡରେ କୌଣସି ସମସ୍ୟା ଦେଖାଯିବ ନାହିଁ। ହଁ, ଯଦିଓ ଆପଣଙ୍କ ବେଳେବେଳେ ଟିକେ ହାଲକା ଆପଣଙ୍କ ଇରିଟେସନ୍ ହୋଇପାରେ, ଯେହେତୁ ଗାର୍ଲିକ୍ ଟିକେ ସଲଫର କଣ୍ଟେନ୍ କରେ। এইভাবে যদি ভিডিও আপনার ভালো লাগুচি আপনার ভিডিও নিশ্চিত সেয়ার করবে এবং রাকেশ হেলথ টিপস সবসক্রাইব